ମତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ। ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ ମୁଁ ବି ଦେଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଦାୟିତ୍ୱହୀନତାର ଟପିଲା ସବୁ ସୀମା। ଓଡ଼ିଶାକୁ ଲଜ୍ଜିତ କରିଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ବଡ଼ ହୃଦୟ ଦେଖାଇ କ୍ଷମା ମାଗିଲେ ବିଶ୍ୱବିଦ୍ୟାଳୟ କୁଳପତି। କେବେ ମୁହଁ ଖୋଲିବେ ଶକ୍ତି ତଥା ଶିଳ୍ପ ମନ୍ତ୍ରୀ ଓ ଗୃହ ରାଷ୍ଟ୍ର ମନ୍ତ୍ରୀ? ଏତେ ବଡ଼ ସୁରକ୍ଷା ତ୍ରୁଟିକୁ ନେଇ ବିଜେଡି ନେତାଙ୍କ ବେପରୁଆ ମନ୍ତବ୍ୟ। ମହାମହିମଙ୍କ ସଭାରେ ରାଜ୍ୟ ଖଣି ମନ୍ତ୍ରୀଙ୍କର ଇଏ କି ଶିଷ୍ଟାଚାର? ମତେ ବହୁତ ଅପମାନ ଲାଗିଛି, ଏଇଟା ହେବା ଉଚିତ ନୁହଁ। କିନ୍ତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଏମିତି ଘଟିଛି, ମୁଁ ବହୁତ ଦୁଃଖିତ। ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯଦି ଇସ୍ତଫା ଦେବାକୁ ଦରକାର ପଡ଼େ ମୁଁ ବି ଦେଇଛି। ଇଡ଼କୋ ସାଙ୍ଗରେ ମୁଁ ଏବେ ଡକେଇଥିଲି, ସେମାନେ ସୁଇଚ୍ ଅଫ୍ କରି ବସିଛନ୍ତି, ତ ଆମେ ସେମାନଙ୍କ ସାଙ୍ଗରେ ଇଏ କରିବୁ। କିନ୍ତୁ 8 ଜଣ ଇଡ଼କୋ ଲୋକ ଥିଲେ ସେଠି। ସମାବର୍ତ୍ତନ ସମାରୋହରେ ବିଦ୍ୟୁତ୍ ବିଭ୍ରାଟ ପାଇଁ ଅପମାନିତ ଅନୁଭବ କଲେ କୁଳପତି। ଏଥିପାଇଁ ସେ ନିଜ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା ମଧ୍ୟ କହିଲେ। ଅଥଚ ରାଜ୍ୟ ଶକ୍ତି ଓ ଶିଳ୍ପ ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କର ଏନେଇ ବୋଧେ ସାମାନ୍ୟତମ ଅନୁଶୋଚନା ନାହିଁ। କାର୍ଯ୍ୟକ୍ରମ ହେଉଥିବା ଅଡିଟୋରିୟମର ମେଣ୍ଟେନାନ୍ସ ଦାୟିତ୍ୱରେ ଥିଲା ଇଡ଼କୋ। ବିଦ୍ୟୁତ୍ ବିଭ୍ରାଟ ପରେ ଫୋନ୍ ସୁଇଚ୍ ଅଫ୍ କରି ଲୁଚିଲେ ଇଡ଼କୋ ଅଧିକାରୀ। ସେହିପରି ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱ ଥିଲା ଗୃହ ବିଭାଗର, ଏନେଇ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା। ବିଭାଗୀୟ ମନ୍ତ୍ରୀ ଏଯାଏ ପ୍ରତିକ୍ରିୟା ସୁଦ୍ଧା ରଖିଲେ ନାହିଁ। କେଉଁଠି ଲୁଚିଛନ୍ତି ରାଜ୍ୟ ସରକାରଙ୍କ କୁହାଳିଆ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ତୁଷାର କାନ୍ତି ବେହେରା? ସେ ଯୋଉ ମାଆକୁ ସମ୍ମାନ, ଆଦିବାସୀକୁ ସମ୍ମାନ, ଏ ସବୁ ପ୍ରହସନ ଅଛି, ତେଣୁ ଏହାର ଜବାବ ଆଗାମୀ ଦିନରେ ସେମାନେ ପାଇବେ। ଆଉ ଏବେ ଦେଖନ୍ତୁ ରାଜ୍ୟ ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଶିଷ୍ଟାଚାର। 4 ତାରିଖ ଦିନ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ପାଇଁ ହୋଇଥିବା ସମ୍ବର୍ଦ୍ଧନା ସଭାରେ ରାଜ୍ୟ ଖଣି ମନ୍ତ୍ରୀଙ୍କ ବସିବା ଠାଣି ଦେଖନ୍ତୁ। ପାଖରେ ବସିଛନ୍ତି ରାଜ୍ୟପାଳ ଓ ମହାମହିମ ରାଷ୍ଟ୍ରପତି। ଶିଷ୍ଟାଚାର ତ ଜଣା ନାହିଁ, ଏପରିକି ପ୍ରୋଟୋକଲକୁ ବି କେମିତି ଭୁଲିଗଲେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଯେଉଁଭଳି ଭାବରେ ମନ୍ତ୍ରୀ ମହୋଦୟ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଯେଉଁଭଳି ଭାବରେ ରାଇରଙ୍ଗପୁରରେ ଅସମ୍ମାନ କଲେ, ପ୍ରୋଟୋକଲକୁ ଭୁଲିକି ଯେଉଁଭଳି ଭାବରେ ସେ ଗୋଡ଼ ଉପରେ ଗୋଡ଼ ରଖିକି ବସିଲେ, ମହାମହିମ ସେଠି ଗଭର୍ଣ୍ଣର ମଧ୍ୟ ବସିଛନ୍ତି, ମହାମହିମ ରାଷ୍ଟ୍ରପତି ବସିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ବସିଛନ୍ତି, ଇଏ ଯେଉଁଭଳି ଅସମ୍ମାନ କଲେ, ଏଠୁ ଅନୁମାନ ହେଉଛି ହେୟ ମନଜ୍ଞା। ସେତେବେଳେ ରାଇରଙ୍ଗପୁର ପୌରପାଳିକାରେ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେତେବେଳେ ଓଡ଼ିଶା ସରକାରଙ୍କର ଖଣି ମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଗୁଡ଼ ଉପରେ ଗୁଡ଼ ଟେକିକି ବସିଥିଲେ, ସିଏ କ'ଣ ପ୍ରୋଟୋକଲ୍ ଜାଣିନାହାନ୍ତି? ସାମ୍ନାକୁ ଆସିଛି ରାଷ୍ଟ୍ରପତିଙ୍କ ସୁରକ୍ଷାରେ ହୋଇଥିବା ଆଉ ଏକ ସାଂଘାତିକ ତ୍ରୁଟି। ସୁରକ୍ଷା ବଳୟ ଭାଙ୍ଗି ମହାମହିମଙ୍କ ହେଲିକପ୍ଟରରେ ବସି ଫଟୋ ଉଠାଇଛନ୍ତି ଜଣେ ବ୍ୟକ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। 5 ତାରିଖ ଦିନ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନରେ ଯାଇଥିଲେ ରାଷ୍ଟ୍ରପତି। ଏ ସମୟରେ ତାଙ୍କ ହେଲିକପ୍ଟରରେ ବସି ଫଟୋ ଉଠାଇବା ପ୍ରମାଣିତ କରୁଛି ରାଷ୍ଟ୍ରପତିଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଇଥିଲା ରାଜ୍ୟ ଗୃହ ବିଭାଗ। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ହୋଇଥିବା ବିଦ୍ୟୁତ୍ ବିଭ୍ରାଟ ସୁରକ୍ଷାର ଏକ ସାଂଘାତିକ ତ୍ରୁଟି ଓ ଅବହେଳାରୁ ଏହା ହୋଇଥିବା କହିଛନ୍ତି ପୂର୍ବତନ ପୁଲିସ ଡିଜି। ହଁ, ବହୁତ ବଡ଼ ସାଂଘାତିକ ତ୍ରୁଟି। ଗୋଟେ ମାନେ ଆମ ରାଷ୍ଟ୍ରର ରାଷ୍ଟ୍ରପତିର ଗୋଟେ ଫଙ୍କସନ୍ରେ ଏମିତି ନୋମିନେଟ୍ ଲାଇଟ୍ ନ ରହିବା କଥା, ଏହା ସେ ସିରିୟସ୍ ଆଉ କ'ଣ ନେବ? ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ହୋଇଥିବା ବିଦ୍ୟୁତ୍ ବିଭ୍ରାଟ ପାଇଁ ଲଜ୍ଜିତ ହେଲା ଓଡ଼ିଶା ମାଟି। କିନ୍ତୁ ବିଜେଡି ନେତାଙ୍କ ପାଇଁ ଏହା ସାମାନ୍ୟ କଥା। ଜଣେ ପୂର୍ବତନ ସାଂସଦ ତଥା ମନ୍ତ୍ରୀ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ହୋଇଥିବା ସାଂଘାତିକ ତ୍ରୁଟିକୁ ନେଇ କେମିତି ବେପରୁଆ ମନ୍ତବ୍ୟ ଦେଉଛନ୍ତି ଶୁଣନ୍ତୁ। ଆରେ ରାଷ୍ଟ୍ରପତି ତ ଗୋଟେ ମଣିଷ, ଲାଇନଟା କଟିଗଲା, ଗାଁ ଗହଳିରେ ପ୍ରତିଦିନ ବି କଟୁଛି, ଇଏ ଯେଉଁ ଲାଇନ କଟିଛି ଏହାଠୁ ଅଧିକ କଟୁଥିଲା ବିଗତ ସରକାର ମାନଙ୍କରେ, ମୁଁ ତାର ସାକ୍ଷୀକରଣ ବିଗତ ମୁଁ ବି ଥିଲି। ଘଟଣାର 24 ଘଣ୍ଟା ପରେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ଆଉ ଶାସକ ଦଳ ପାଇଁ ଓଡ଼ିଶାର ଅପମାନ ଠାରୁ ନିର୍ବାଚନ ବଡ଼। ସେ ଆମ ଦଳ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯିବ, ସେ ସମ୍ପର୍କରେ ଏଇଟା ସେହି ସମୟ ନୁହେଁ କି ସେହି ପ୍ରସଙ୍ଗ ଏଠି ଉଠାଇବା ଠିକ୍ ହେବ ନାହିଁ। ଗଣ୍ଡା ଗଣ୍ଡା ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ
ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାରରେ ମାତିଛନ୍ତି ସମାଜର ତଳସ୍ତରରୁ ଯାଇ ଗଣତନ୍ତ୍ରର ଶିଖରରେ ବସିଥିବା ତଥା ଓଡ଼ିଆ ସ୍ୱାଭିମାନର ପ୍ରତୀକ ବନିଥିବା ଦ୍ରୌପଦୀ ମୁର୍ମୁଙ୍କୁ ଜନ୍ମ ମାଟିରେ କରାଗଲା ଅପମାନିତ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ନା କାହାର ପ୍ରତିକ୍ରିୟା ଆସିଲା ନା କୌଣସି କାର୍ଯ୍ୟାନୁଷ୍ଠାନ ହେଲା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।